ଜଳର ଧର୍ମ ହେଉଛି ଥଣ୍ଡା ଓ ଶୀତଳ, କିନ୍ତୁ ଏଠାରେ ବଦଳି ଯାଇଛି ତାର ପ୍ରକୃତି। ଶୀତଳ ଓ ଥଣ୍ଡା ରହିବା ପରିବର୍ତ୍ତେ ସବୁବେଳେ ରହୁଛି ଗରମ। ଦିନ ହେଉ କି ରାତି, ଅବା ଖରା ହେଉ କି ବର୍ଷା ଦିନ, ବର୍ଷ ସାରା ଏମିତି ଘଟଣା ଅନେକଙ୍କ ମନରେ ବିସ୍ମ ସୃଷ୍ଟି କରାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ତରବାଲେ ଗ୍ରାମରେ ରହିଥିବା 50 ରୁ 60 ଏକର ଅଞ୍ଚଳରେ ଦେଖିବାକୁ ମିଳୁଛି ଏପରି ବିରଳ ଦୃଶ୍ୟ। କେହି କେହି ଏ ଅଞ୍ଚଳରେ ଗନ୍ଧକ ଖଣି ରହିଥିବା କହୁଥିବା ବେଳେ ଆଉ କେହି କିଆ ଗଛର ବ୍ୟାପକତା ଓ କିଆ ଶୁଣି ଠାକୁରାଣୀଙ୍କର କିଛି ଏକ ଚମତ୍କାରିତା ପାଇଁ ଏପରି ହେଉଛି ବୋଲି କହନ୍ତି। ବିରାଟ ଏକ ଅଞ୍ଚଳର ବିଚିତ୍ର ମାଟି ଓ ପାଣିକୁ ନେଇ ଅତୀତରେ ଅନେକ ପରୀକ୍ଷା ନିରୀକ୍ଷା ହୋଇଛି। ସମସ୍ତେ କହିଛନ୍ତି ଏହା ସବୁଠୁ ବଡ଼ ଏକ ଉଷ୍ମ ପ୍ରସବଣ। ଦେଖିବା ପାଇଁ ଆଖପାଖ ଲୋକଙ୍କ ସୁଅ ଛୁଟୁଥିବା ବେଳେ ଅତୀତରେ ଏଠାରେ ଆୟୋଜିତ ହେଉଥିଲା ବଡ଼ ଏକ ଯାତ୍ରା, କିନ୍ତୁ ଦୁଇ ଗାଁ ସୀମା ବିବାଦରୁ ଏହାର ବିକାଶ ବାଧାପ୍ରାପ୍ତ ହେବା ସହିତ ହଜିବାକୁ ଲାଗିଛି ଏହି ଜାଗାର ମହାତ୍ମ୍ୟ। ଏ ଜାଗାର ଭୌଗୋଳିକ ବହୁତ ପୁରାତନ, ଏଥିରେ ବିଶେଷ କିଆ ଗଛ ଅଛି। ଗଡ଼ ଆଉ ପାଟଣା ଇଏ ହେଉଛନ୍ତି ଦୁଇ ମୌଜା, ଏ ଦୁଇ ମୌଜାରେ ସମ୍ପୃକ୍ତ ଏ ଜାଗା ହେଲେ ବରଂ ତରବାଲ ଏ ଜାଗାର କିମ୍ବଦନ୍ତୀ ଗଛ ପତ୍ର ଠାକୁର ଘର କୁଣ୍ଡ ବିଭିନ୍ନ ପ୍ରକାର ସଂସ୍ଥା ସବୁ ତରବାଲ ବାଲା କରିଛନ୍ତି। ବହୁତ ଲୋକ ମଧ୍ୟ ଏଠିକି ଶୀତ ଦିନ ହେଉ ବା ଖରାଦିନ ହେଉ ଯେକୌଣସି ସମସ୍ୟାରେ ଦେଖିବ ଗାଡ଼ି ମୋଟର ଧରିକି ଏ ଜାଗାକୁ ଦେଖିବାକୁ ମଧ୍ୟ ଆସୁଛନ୍ତି। ଏ ଜାଗାର କୌଣସି ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଦୁଇ ଗାଁ ଭିତରେ ଆମର ଟିକେ ବିବାଦ ରହିବାରୁ ଆର ବିକାଶ କିଛି ହେଇପାରୁନି। ଯଦି ଆମର ସରକାର ଚାହାନ୍ତେ ଉଭୟ ଦୁଇ ଗାଁକୁ ବସି ଗୋଟେ କଥା କରି ସମାଧାନ କରି ଆର ଡେଭଲପମେଣ୍ଟ କଲେ ଆମେ ସବୁ ଗ୍ରାମବାସୀ ଖୁସି ହୁଅନ୍ତୁ। ଦୁଇ ପଟେ ନଡ଼ିଆ ଆଉ କିଆ ଗଛର ସବୁ ଜୀବା, ଗାଁ ସୀମାରେ ମା କିଆଶୁଣୀଙ୍କ ଛୋଟ ଏକ ମନ୍ଦିର, ଦୂରରେ ଧ୍ୟାନମଗ୍ନ ଋଷି ପରି ସୁଠାମ ଏକ ପାହାଡ଼। ପ୍ରକୃତିର ଏଭଳି ସୁଷମା ସହିତ ଆଗକୁ କିଛି ବାଟ ଯିବା ପରେ ଆଖିରେ ପଡ଼େ ଦଲଦଲ ମାଟିର ବିରାଟ ଏକ ଅଞ୍ଚଳ। ଏଠାରେ ଦେଖି ଚାହିଁ ପାଦ ନ ପକାଇଲେ ମାଟି ଭିତରକୁ ଗଳିଯିବ ମଣିଷ, ଟିକେ ଗୋଡ଼କୁ ନଚାଇ ଦେଲେ ଥରି ଉଠୁଛି ଆଖପାଖର ଜମି। ଏହା ହିଁ ଏଠାକାର ବିଶେଷତ୍ଵ। ଛୋଟ ବଡ଼ ହୋଇ ଏଠାରେ ଅନେକ କୂଅ ପୋଖରୀ ଜଳାଶୟ ରହିଛି। ସବୁ ଜଳ ଉତ୍ସରୁ ନିର୍ଗତ ହେଉଛି ଫୁଟନ୍ତା ପାଣି। ଏହି ଅଞ୍ଚଳ ଦେଇ ଯାଉଥିବା ଶଗଡ଼ ଗାଡ଼ି ଏଠିକାର ଦଲଦଲି ମାଟିରେ ବୁଡ଼ି ଯାଉଥିବା ଆମେ ଶୁଣିବାକୁ ପାଇଥିବା କଥା କହନ୍ତି ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀଧର ସାମନ୍ତରାୟ। ଇଏ ତ କହିବାକୁ ଗଲେ ଏସିଆ ମହାଦେଶରେ ପ୍ରଥମ ଉଷ୍ମ ପ୍ରସବଣ ବୋଲି କୁହାଯିବ, ତେଣୁ ଏହାର କିପରି ଡେଭଲପ୍ ହେବ ସେଥିପାଇଁ ଜନସାଧାରଣଙ୍କ ତରଫରୁ ଏବଂ ମୁଁ ନିଜେ ବି ପ୍ରତିଶ୍ରୁତିବଦ୍ଧ ସରକାରଙ୍କ ପାଖରେ ଆମେ ଅଭିଯୋଗ କରିଛୁ ଏବଂ କରି ଆସୁଛୁ। ପର୍ଯ୍ୟଟନର ଭରପୁର ସମ୍ଭାବନା ଥିବା ସବୁଠୁ ବଡ଼ ଏହି ଉଷ୍ମ ପ୍ରସବଣ ହଜିଯିବା ପୂର୍ବରୁ ବିକଶିତ କରାଯିବାର ଆବଶ୍ୟକତା ରହିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହିତ ଖଣ୍ଡପଡ଼ାରୁ ଶରତ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।